ଫ୍ରେଣ୍ଡସ୍, ସମୟ ସମୟରେ ଆମେ ଏପରି କିଛି ଜୀବମାନଙ୍କ ବିଷୟରେ ଶୁଣିବାକୁ ପାଇଥାଉ, ଯେଉଁମାନଙ୍କ ଅସ୍ତିତ୍ୱ ଏବେ ମଧ୍ୟ ଏକ ରହସ୍ୟ ହୋଇ ରହିଛି। କିଛି ଲୋକ ଏମାନଙ୍କ ଉପରେ ବିଶ୍ୱାସ କରନ୍ତି ଏବଂ କିଛି ଲୋକ ଏହାକୁ କଳ୍ପନା ମାନନ୍ତି। ସତ ଯାହା ହେଉନା କାହିଁକି, ଏପରି ଜୀବମାନେ ସବୁବେଳେ ମଣିଷ ମନର ଜିଜ୍ଞାସା ଓ ଭୟର କାରଣ ହୋଇ ରହିଛନ୍ତି। ଆଜି ଏହି ଭିଡିଓରେ ଆମେ ଏପରି ଏକ ରହସ୍ୟମୟ ଜୀବ ବିଷୟରେ ଜାଣିବାକୁ ଯାଉଛୁ, ଯାହାକୁ ଦେଖିବାର ଅନେକ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ସଠିକ୍ ପ୍ରମାଣ ଅଭାବରୁ ଏହାର ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ଭାବେ ପ୍ରମାଣିତ କରାଯାଇ ପାରିନାହିଁ। ନମସ୍କାର ଫ୍ରେଣ୍ଡସ୍, ମୁଁ ହେପି ସ୍ୱାଗତ କରୁଛି ଆପଣମାନଙ୍କୁ ଫ୍ୟାକ୍ଟସ୍ ୱିଥ୍ ହେପିର ଆଉ ଏକ ରହସ୍ୟମୟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, କଜାଖସ୍ତାନର ଜାମ୍ବି ଅଞ୍ଚଳରେ ଏକ ଅଦ୍ଭୁତ ମଧୁର ଜଳ ହ୍ରଦ ଅଛି, ଯାହାର ନାମ କୋକ୍ କୋଲ୍ ହ୍ରଦ। ସ୍ଥାନୀୟ ଲୋକମାନଙ୍କୁ ସମୟ ସମୟରେ ଏହି ହ୍ରଦରେ ହଠାତ୍ ବଡ଼ ବଡ଼ ଭଉଁରୀ ସୃଷ୍ଟି ହେବାର ଦେଖାଯାଏ। ବେଳେବେଳେ ପାଣିରେ ଏପରି ତରଙ୍ଗ ସୃଷ୍ଟି ହୁଏ, ଯେପରିକି କୌଣସି ଏକ ବଡ଼ ଲମ୍ବା ଜୀବ ପାଣି ତଳେ ଗତି କରୁଛି। ରାତି ସମୟରେ ହ୍ରଦର ପାଣି ଭିତରେ ବିସ୍ଫୋରଣ ହେଲା ଭଳି ଶବ୍ଦ ଶୁଭେ, ଯେପରିକି କୌଣସି ବଡ଼ ଜୀବ ପାଣି ଭିତରୁ ବାହାରି ପୁଣି ପାଣି ଭିତରକୁ ଯାଉଛି। ଅନେକ ସମୟରେ ଏହି ହ୍ରଦର ପାଣି ଭିତରୁ ଏକ ଜୀବର ଗର୍ଜନ ବା ଦୀର୍ଘ ନିଶ୍ୱାସର ଧ୍ୱନି ଶୁଣିବାକୁ ମିଳିଥାଏ। କଜାଖୀମାନେ ବିଶ୍ୱାସ କରନ୍ତି ଯେ ଏହି ହ୍ରଦରେ ଆଇଡାଖର ବା ଜଳର ଆତ୍ମା ବାସ କରେ। ଆଇଡାଖର ମାନେ ଏକ ବହୁତ ବଡ଼ ସାପ। ଅନେକ ଲୋକ ଏବଂ ବୈଜ୍ଞାନିକମାନେ ଏହାକୁ ଦେଖିଥିବାର ବିଶ୍ୱାସ କରାଯାଏ। ସେମାନଙ୍କ ଅନୁସାରେ ଏହି ଜୀବଟି ପ୍ରାୟ 45ରୁ 50 ଫୁଟ ଲମ୍ବା ଅଟେ ଏବଂ ଏହାର ଏକ ଲମ୍ବା ବେକ ମଧ୍ୟ ଅଛି। ଅନେକ ସମୟରେ ଆଇଡାଖର ପାଣି ଭିତରୁ ବାହାରି ମେଣ୍ଢାମାନଙ୍କ ଶିକାର କରେ ବୋଲି କୁହାଯାଏ। ଏହାର ଭୟଙ୍କର ରୂପ ରହିଥିବା ସତ୍ତ୍ୱେ ଏହା ମଣିଷମାନଙ୍କ ପାଇଁ ଆକ୍ରାମକ ନୁହେଁ। ଏହି ଜୀବଟି ପାଣିରେ ଗତି କରୁଥିଲା ବେଳେ ସ୍ଥାନୀୟ ଲୋକେ ସେହି ପାଣିକୁ ସଂଗ୍ରହ କରିବାକୁ ଚେଷ୍ଟା କରନ୍ତି, କାରଣ ତାଙ୍କ ବିଶ୍ୱାସ ଅନୁସାରେ ସେ ସମୟରେ ଏହି ପାଣିରେ ଚମତ୍କାରୀ ଶକ୍ତି ସୃଷ୍ଟି ହୁଏ, ଯାହାକି ମଣିଷକୁ ସୁସ୍ଥ ରଖେ। ଏହି ଜୀବକୁ ଶେଷଥର 1975 ମସିହାରେ ଦେଖାଯାଇଥିଲା। 1975 ମସିହାରେ ଭୂବିଜ୍ଞାନ ପ୍ରଫେସର ଆନାଟୋଲି ପେଚେସ୍କି ଏବଂ ତାଙ୍କ ପୁଅ ଭୋଲୋଡିଆ ପ୍ରାୟ 25 ଫୁଟ ଦୂରରୁ ଏହି ଜୀବକୁ ଦେଖିଥିଲେ। ତାଙ୍କ ଅନୁସାରେ ଖରାଦିନ ଛୁଟିରେ ସେମାନେ ଏକ ବିରାଟ ସାପର କାହାଣୀ ଦ୍ୱାରା ଆକର୍ଷିତ ହୋଇ ଏହାକୁ ଖୋଜିବାକୁ ବାହାରିଥିଲେ। ଭାଗ୍ୟକୁ ସେମାନେ ଏହି ହ୍ରଦରେ ଏକ ଭଉଁରୀ ଦେଖିଥିଲେ। କିଛି ସମୟ ଭିତରେ ସେଇ ଭଉଁରୀ ମଧ୍ୟରୁ ଏକ 50 ଫୁଟ ଲମ୍ବାର ସାପ ଭଳି ଜୀବ ବାହାରକୁ ଆସିଥିଲା, ଯାହାର ଏକ ବିରାଟ 6 ଫୁଟ ଲମ୍ବା ମୁଣ୍ଡ ଥିଲା। ବୈଜ୍ଞାନିକମାନଙ୍କ ମତରେ ପେଚେସ୍କି ସେଦିନ ଏକ ଭଉଁରୀ ଦେଖିଥିଲେ, କିନ୍ତୁ ପେଚେସ୍କି ନିଜେ ଜଣେ ବୈଜ୍ଞାନିକ ଥିଲେ ଏବଂ ସେ ଗୋଟେ ଭଉଁରୀ ଏବଂ 50 ଫୁଟ ଲମ୍ବା ସାପ ଭିତରେ ପାର୍ଥକ୍ୟ ନ କରିପାରିବା ଉପରେ ବିଶ୍ୱାସ ହୁଏ ନାହିଁ। ଏହି ହ୍ରଦ ବିଷୟରେ ଅନେକ କିମ୍ବଦନ୍ତୀ ଅଛି। ସ୍ଥାନୀୟ ଲୋକମାନଙ୍କ ମତରେ ଏହି ହ୍ରଦଟି ତଳହୀନ ଅଟେ। ଆଶ୍ଚର୍ଯ୍ୟର କଥା କି ଯେତେବେଳେ ହାଇଡ୍ରୋଗ୍ରାଫରମାନେ ଏହି ହ୍ରଦର ଗଭୀରତା ମାପିବାକୁ ଚେଷ୍ଟା କରିଥିଲେ, ସେମାନେ ଅସଫଳ ହୋଇଥିଲେ ଏବଂ ଏହି ହ୍ରଦର ତଳ ଖୋଜି ପାରିନଥିଲେ। ଅନୁସନ୍ଧାନକାରୀଙ୍କ ମତରେ ହୋଇପାରେ ଏହି ଗଭୀର ହ୍ରଦଟି କାଦୁଅରେ ଆଚ୍ଛାଦିତ ଖାଲ ଦ୍ୱାରା ଭୂତଳ ଗୁମ୍ଫା ସହିତ ସଂଯୁକ୍ତ ହୋଇଥିବ। ଯେତେବେଳେ କାଦୁଅ ଧୋଇ ହୋଇଯାଉଥିବ ଏବଂ ପାଣି ଏହି ଗୁମ୍ଫା ଭିତରକୁ ପ୍ରବାହିତ ହେଉଥିବ, ସେତେବେଳେ ହ୍ରଦରେ ଏପରି ବିରାଟ ଭଉଁରୀ ସୃଷ୍ଟି ହେଉଥିବ। ଆଉ ଯଦି ପାଣି ସହ ବାୟୁ ମଧ୍ୟ ଶୋଷିତ ହୋଇ ଯାଉଥିବ, ତେବେ ହ୍ରଦ ମଧ୍ୟରୁ ଏପରି ଗର୍ଜନର ଧ୍ୱନି ବାହାରକୁ ଆସୁଥିବ। କିନ୍ତୁ ଏସବୁ ବୈଜ୍ଞାନିକମାନଙ୍କର ଅନୁମାନ ଅଟେ। ଏହି ସବୁ ଯୁକ୍ତିର କୌଣସି ସଠିକ୍ ପ୍ରମାଣ ଏବେ ଯାଏଁ ମିଳିନାହିଁ ଏବଂ ଆଇଡାଖର ଏକ ରହସ୍ୟ ହୋଇ ରହିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆଇଡାଖର ପରି କ'ଣ ସତରେ ଏକ ଜୀବ ଅଛି? କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।